ଆରେ ବିଜୁ, ଏ ମାଣ୍ଡିଆ କଙ୍କଡ଼ା ତୁ କୋଉଠୁ ଆଣିଲୁ? ମତେ ଟିକେ ଦେ, ମୁଁ ଖେଳିବି। ମୁଁ କାହାକୁ ଦେବିନି, ମୋ ବାପା ମୋ ପାଇଁ ଆଣିଛନ୍ତି। ମୁଁ ଏକା ଖେଳିବି। ବାପା, ତମେ ମୋ ପାଇଁ ଗୋଟେ ମାଣ୍ଡିଆ କଙ୍କଡ଼ା ନେଇକି ଆସ, ମୁଁ ଖେଳିବି। ଛାଡ଼ି ଦେ ରେ କଙ୍କଡ଼ା, ମତେ ଛାଡ଼ି ଦେ। ଏ ବାପ ମରିଗଲି। ପକ୍ଷୀପୁର ନାମକ ଛୋଟିଆ ଗାଁଟିଏ ଥାଏ। ସେଇ ଗାଁରେ ଅଳ୍ପ ପକ୍ଷୀ ପରିବାର ବାସ କରୁଥାନ୍ତି। ସେଇ ଗାଁରେ କାଳୁ ନାମକ କାଉଟିଏ ତା ସ୍ତ୍ରୀ କୋରି ଓ ପୁଅ କୋବରା ସହ ରହୁଥାଏ। କାଳୁ କାଉ ବଡ ଅଳସୁଆ ସ୍ୱଭାବର ହେଇଥାଏ। ସେଇ ଅଳସୁଆ ଗୁଣ ଯୋଗୁ ତା ସ୍ତ୍ରୀ କୋରି କାଳୁ କାଉ ଉପରେ ସବୁବେଳେ ଗରଗର ହଉଥାଏ। ହଇଓ, ସେ ଭଙ୍ଗା ଖଟଟା ଉପରେ ମୁର୍ଦାରଙ୍କ ଭଳିଆ କାହିଁକି ପଡ଼ି ରହିଛ ବା? ବେଳ ଆସି ପରା ଓଳିଏ ହେଲାଣି, ତମ ଆଖିକି କ'ଣ ଦେଖାଯାଉନି? ଆଲୋ ଗୋରି, ତୁ ଶାନ୍ତିରେ ମତେ ଟିକେ ଶୁଏଇ ଦବୁନି? ଆଲୋ କୋଉଥିରେ ମୁଁ ତୋର କ'ଣ ଅଭାବ ରଖିଛି ଯେ ତୁ ସବୁବେଳେ ମୋ ଉପରେ ଖାଲି ଗରଗର ହଉଛୁ? ନାଇଁ ନାଇଁ, କ'ଣ କହିଲ? କୋଉଥିରେ କିଛି ଅଭାବ ରଖୁନ? ହଇଓ, ଘରେ ଆଳୁ ଥିଲେ ପରା ପିଆଜ ନାହିଁ, ଲୁଣ ଥିଲେ ପରା ତେଲ ନାହିଁ। କେତେ କଷ୍ଟରେ ଘର ମୁଁ ଚଳଉଛି ସେ କଥା ମୁଁ ଜାଣିଛି। ହଇଓ, ଏବେ ପରା ଟାଣ ଖରା ହଉଛି, ନଦୀ ନାଳ ପାଣି ସବୁ ତାତି ଯାଉଛି। ମାଣ୍ଡିଆ କଙ୍କଡ଼ା ମାନେ ପାଣି ଭିତରୁ ବାହାରିକି ବୁଦା ମୂଳରେ ପଶି ଯାଉଛନ୍ତି। ଗାଁର ସବୁ ପୁରୁଷ ପକ୍ଷୀମାନେ କେତେ କେତେ ମାଣ୍ଡିଆ କଙ୍କଡ଼ା ନେଇକି ଘରକୁ ଆସୁଛନ୍ତି। ତମେ ଯଦି ସେଇ କଙ୍କଡ଼ାରୁ ଗଣ୍ଡାଏ ଆଣନ୍ତ, ମୁଁ ବେସର ଦେଇକି ଝୋଳ କରିଦେଲେ ଆମେ ଖାଆନ୍ତେନି? ଆଲୋ ଗୋରି, ତୁ କଙ୍କଡ଼ା ଖାଇବୁ ବୋଲି କ'ଣ କହୁଛୁ ମ? ଆଲୋ କାଲି ମୁଁ ବିଲ ଆଡ଼ୁ ଆସୁଥିଲି, ବଡ଼ ଭାକୁର ମାଛଟିଏ ମୋ ପାଖକୁ ଡେଇଁ ପଡ଼ିଲା। ମୁଁ ଯେମିତି ସେ ଭାକୁର ମାଛକୁ ମାଡ଼ି ବସିଲି, ସେ କାଦୁଅ କିଚିମିଚି ହେଇଥିଲା ବୋଲି ଖସି ଯାଇ ପାଣିରେ ପଶିଗଲା। ନହେଲେ ପରା ଆମ ଘରେ 5 ଦିନ ଯାଏ ଭାକୁର ଝୋଳ ହେଇଥାନ୍ତା। ଭାରି ଭାକୁର ଝୋଳ ଖୁଏଇଲା ବାଲା ଆଉ। ହଇଓ, ବରଷ ହେଲା ମୋ ପାଟିରେ ଟିକେ ଆଇଁଷ ବାଜିନି ବୋଲି ମୋ ପାଟି ପରା ଅରଚୁ ମାରି ଗଲାଣି। କୋଉଦିନ ତମେ ଘରକୁ ଗୋଟେ ଗେଣ୍ଡା କି କୋଚିଆ ଟିକେ ବି ଆଣୁନ। କହିଲେ କ'ଣ ନା ଭାକୁର ଝୋଳ ଖୁଆଇବେ। ମୋ କପାଳ ଫଟା ବୋଲି ମୋ ଘର ଲୋକ ତମ ସହିତ ମୋ ବାହାଘର କରିଦେଲେ। କାଳୁ ଓ କୋରିଙ୍କ ଭିତରେ ଏମିତି ସବୁବେଳେ ଝଗଡ଼ା ଲାଗି ରହିଥାଏ। ସେଇ ଗାଁରେ କେଶବ ତା ପରିବାର ସହ ରହୁଥାଏ। କେଶବ ବହୁତ ପରିଶ୍ରମୀ ଥାଏ। ବିଲ ବାଡ଼ି ଠାରୁ ଆରମ୍ଭ କରି କେଶବ ସବୁ କାମରେ ପାରଙ୍ଗମ। ଆରେ ମାଳତୀ, ଏ ମାଳତୀ, ଆରେ କବାଟଟା ଖୋଲ। ଦିନ ବେଳୁଟାରେ କ'ଣ କବାଟ ଦେଇକି ଘର ଭିତରେ ଅଛ ଯେ? ହଁ ଆସୁଛି। ଜାଣିଲ କି ମାଳ, କାଠ ଗଛଟା ବହୁତ ଓଜନିଆ ହେଇଥିଲା। ତାକୁ ମୁଣ୍ଡେଇକି ନେଇ ଆସିଲି ଯେ ଲାଗୁଛି ମୋ ବେକରେ ଅକା ପଶିଯାଇଛି। ମୋ ବେକଟା ଭାରି ଜୋରେ ଦର୍ଜ ଲାଗୁଛି ପରା। ହଇଓ, ଯେତିକି ଆଣିପାରିବ ସେତିକି ଆଣୁନ। ଡେଲି କାଠ ଆଣିଯିବାକୁ ତମକୁ କିଏ କହୁଥିଲା ଯେ? ଜାଣିଲ କି ମାଳ, ମୁଁ କୁଆଡ଼େ ଶୁଣିଛି ସରକାର ଏଇ ଆଖପାଖ ଜଙ୍ଗଲରେ ଯେତେ ଗଛ ସବୁ ହାଣିକି ସଫା କରିଦେବେ। ମୁଁ ଯଦି ଆଗୁଆ କାଠ ଦିଖଣ୍ଡ ଆଣିକି ନ ରଖିବି, ତାହେଲେ ଭବିଷ୍ୟତରେ ଆମେ ହଇରାଣ ହବାନି? ହଉ ଛାଡ଼ ସେ କଥା, ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଦିଟା ବାଡ଼ିଲ ମୁଁ ଖାଇଦିଏ। ବାପା, ଏ କଙ୍କଡ଼ାଟା ତମେ କୋଉଠୁ ଆଣିଲ? ବହୁତ ବଢ଼ିଆ ହେଇଛି। ବାପା, ଏ କଙ୍କଡ଼ାଟା ମତେ ଦିଅ, ମୁଁ ଏ କଙ୍କଡ଼ା ସହ ଖେଳିବି। ଆରେ ବିଜୁ, ଏ କଙ୍କଡ଼ା ମୁଁ ପୁରା ତୋ ପାଇଁ ଆଣିଛି। କାଠ ଗଛ ମୁଣ୍ଡେଇକି ଘରକୁ ଫେରୁଥିଲା ବେଳେ ବିଲ ହୁଡ଼ାରେ ମାଣ୍ଡିଆ କଙ୍କଡ଼ାଟି ଦେଖିଲି। ସାଙ୍ଗେ ସାଙ୍ଗେ କାଠ ଗଛଟା ତଳେ ପକେଇକି ଏ କଙ୍କଡ଼ାକୁ ମାଡ଼ି ବସିଲି ପରା। ହଇଓ, ଆଉ କେତେଟା କଙ୍କଡ଼ା ଆଣିଲନି? ମୁଁ ଜିରା ବାଟଣ ଦେଇ କଙ୍କଡ଼ା ଝୋଳ ଟିକେ କରିଦେଇଥାନ୍ତି। ଆରେ ମାଳ, ଏଇଟା ଗୋଟେ କଥା। ହଉ, ମୁଁ କାଲି କଙ୍କଡ଼ା ଧରିବାକୁ ଯିବି, ତମେ ଭଲସେ କଙ୍କଡ଼ା ଝୋଳ ଗୋଟେ କରିଦବ। 4ଟା ବେଳକୁ କେଶବ ଗାଁ ମୁଣ୍ଡ ଆଡ଼େ ଯାଏ। ବାଟରେ ତାର ହରିଆ ପାରା ସହ ଦେଖା ହେଇଯାଏ। ହରିଆ ଭାଇ, କ'ଣ କାଠ ଆଣୁଛ ନା କ'ଣ? ହଁ ରେ କେଶବ, କାଠ ଦିଟା ନ ଆଣିଲେ ଆଉ କ'ଣ ହବ? ଆରେ କେଶବ, ତୁ ଏମିତି ଛାନିଆ ହେଇକି କୁଆଡ଼େ ଯାଉଛୁ? ଏଇ ଗୁମାସ୍ତାଙ୍କ ପାଖକୁ ଟିକେ ଯାଉଥିଲି ମୋ ହରିଆ ଭାଇ। କଥା କ'ଣ କି, ଚାଷ କାମ ଚାଲୁଥିଲା ବେଳେ ଗୁମାସ୍ତାଙ୍କ ଠାରୁ କିଛି ଟଙ୍କା ମୁଁ କରଜକୁ ଆଣିଥିଲି। ସେଇ ଟଙ୍କା ଫେରାଇବା ପାଇଁ ଯାଉଛି ଆଉ। ଆଚ୍ଛା ହରିଆ ଭାଇ, କାଲି ତମର କୁଆଡ଼େ ଯିବାର ଅଛି ନା କାଲି ତମେ ଘରେ ରହିବ? ଆରେ ନାଇଁ ରେ କେଶବ, କାଲି ମୋର କିଛି କାମ ନାହିଁ। କାଲି ମୁଁ ଦିନ ସାରା ଘରେ ରହିବି। କଥା କ'ଣ କି ହରିଆ ଭାଇ, ଏଇ ଯେଉଁ ଟାଣ ଖରା ହେଉଛି, ଜୋର ଆଉ ନାଳ ପାଣି ସବୁ ତାତିକି ଢହ ଢହ ହେଉଛି। ଏଇ ତତଲା ପାଣିରେ ମାଣ୍ଡିଆ କଙ୍କଡ଼ା ଆଉ ସମ୍ଭାଳିକି ରହିପାରୁନାହାନ୍ତି। ସବୁ ମାଣ୍ଡିଆ କଙ୍କଡ଼ା ପାଣି ଭିତରୁ ବାହାରିକି ଆସି ବୁଦା ମୂଳରେ ଲୁଚି ଯାଉଛନ୍ତି। କାଲି ଯଦି ଆମେ ଯାଆନ୍ତେ,
ପୁଳାଏ ଖଣ୍ଡେ ମାଣ୍ଡିଆ କଙ୍କଡ଼ା ଧରି ପକାନ୍ତେ, ଆଉ ମାଣ୍ଡିଆ ଝୋଳ ଟିକେ ପାଟିରେ ବାଜନ୍ତା। ଆରେ କେଶବ, ଭଲ ହେଲା। ମୋର ବି ମାଣ୍ଡିଆ କଙ୍କଡ଼ା ଝୋଳ ଖାଇବାକୁ ଭାରି ଇଚ୍ଛା ହଉଛି ରେ। ଏମିତିରେ ରାତି ହେଇଯାଏ। କେଶବର ପରିବାର ଖାଇ ପିଇ ଶୋଇପଡ଼ନ୍ତି। ସେପଟେ କାଳୁର ପୁଅ ଗୋବରା ବିଜୁକୁ କଙ୍କଡ଼ା ସହ ଖେଳୁଥିବାର ଦେଖି ତା ବାପା ଆଗରେ ଜିଦି କରେ କଙ୍କଡ଼ା ଆଣିବାକୁ। ବାପା, ବିଜୁ ପାଇଁ ବିଜୁ ବାପା ଗୋଟେ କଙ୍କଡ଼ା ନେଇକି ଆସିଛନ୍ତି। ସେଇ କଙ୍କଡ଼ା ସହ ବିଜୁ ଖେଳୁଛି। ତମେ ବି ମୋ ପାଇଁ ଗୋଟେ କଙ୍କଡ଼ା ନେଇକି ଆସ, ମୁଁ ସେ କଙ୍କଡ଼ା ସହ ଖେଳିବି। ଆରେ ଆରେ, କଙ୍କଡ଼ା କ'ଣ ଖେଳିବା ଜିନିଷ ହେଇଛି ଯେ ତୁ ତା ସହ ଖେଳିବୁ? ଆରେ କଙ୍କଡ଼ା କାମୁଡ଼ି ଦେବେ ପରା। ନାଇଁ ବାପା, ମୁଁ କିଛି ଜାଣିନି। ତମେ ମୋ ପାଇଁ କଙ୍କଡ଼ା ନେଇକି ଆସ, ମୁଁ କଙ୍କଡ଼ା ସହ ଖେଳିବି। ହେଇଟି କାଳୁ, ତମେ ତ କଙ୍କଡ଼ା ଗୋଟେ ଧରି ପାରିବନି କି କଙ୍କଡ଼ା ଗୋଟେ ଘରକୁ ଆଣିପାରିବନି। ଏତେ ବୁଲେଇ ବଙ୍କେଇ କାହିଁକି କହୁଛ? ସେଇ କଥା ସିଧା ସିଧା କହିଦଉନ। ଓହୋ, ରାତିରେ ବି ତମେ ମା ପୁଅ ଦୁଇ ଜଣ ମତେ ଟିକେ ଶାନ୍ତିରେ ରଖେଇ ଦବନି। ହଉ ଠିକ୍ ଅଛି, କାଲି ମୁଁ କଙ୍କଡ଼ା ଧରିବା ପାଇଁ ଯିବି, ଆଉ କଙ୍କଡ଼ା ଆଣିକି ତମ ମା ପୁଅଙ୍କୁ ବି ଦେଖେଇ ଦେବି। ଏମିତିରେ ରାତି ପାହି ସକାଳ ହେଇଯାଏ। ଆଜି କିନ୍ତୁ କାଳୁକାଉ ଜଲ୍ଦି ଉଠି ପଡ଼ିଥାଏ, କାହିଁକି ନା ଆଜି କାଳୁକାଉ କଙ୍କଡ଼ା ଧରିବାକୁ ଯିବ। ଆଲୋ ଗୌରୀ, ଛତା ଆଉ ବାଲ୍ଟିଟା ଟିକେ ଜଲ୍ଦି